ଭଜନ ବାବୁ ଆଜି କ'ଣ ଏ ଅଣ୍ଡା ଝୋଳ ଅଣ୍ଡା କ'ଣ ଅଣ୍ଡା ଝୋଳ ଅଣ୍ଡା ଝୋଳ ଅଣ୍ଡା ଆଳୁ କଷା, ଭାତ କଷା। ଅଣ୍ଡା ଝୋଳ ଆଳୁ କଷାକୁ କେମିତି ଲାଗୁଛି ବଢ଼ିଆ ବିୟୁଟିଫୁଲ ବ୍ୟୁଟିଫୁଲ ମାନେ ଭେରି ବ୍ୟୁଟିଫୁଲ ଆଉ ବଙ୍ଗାଳୀ ଭାଷାରେ ଭେରି ଭେରି ବ୍ୟୁଟିଫୁଲ ଦାରୁଣ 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 ଟେଷ୍ଟି ସେଗୁଡ଼ା ତ କହିପାରୁନୁ ଆଉ କ'ଣ ଦାରୁଣ ଟେଷ୍ଟି ନାଇସ୍ ଖାଦ୍ୟ ଖାଇକି ଆଉ କହିଲେଣି ଦେଖିବି ନା ଗୋଟେ ଆଉ ଖାଇବ ନା ଆଉ ଖାଇଲା ପରେ କହିଲେ ଜଣା ପଡ଼ିବ ନା ଆଉ ଦାରୁଣ ଟେଷ୍ଟି ଖାଇସାରିଲା ପରେ କହିବ ନା ଆଉ ଖାଇଥିଲି ରାତିରେ ଖାଇଥିଲୁ ଖରାବେଳେ ଆଉ କ'ଣ କହିଥିଲୁ କେମିତି ଲାଗୁଛି କ'ଣ ଦାରୁଣ ମସ୍ତ ମସ୍ତ ଓଡ଼ିଆରେ ବଢ଼ିଆ ବଢ଼ିଆ ହିନ୍ଦୀରେ ଆଚ୍ଛା ବଙ୍ଗାଳୀରେ ଦାରୁଣ ଦାରୁଣ ଭେରି ଗୁଡ୍ ବଙ୍ଗାଳୀ ମିସ୍ତ୍ରୀ ଖାଦ୍ୟ ଏ ରୁଟିରେ ତାୱାରେ ଫୁଲେଇ ଦିଏ ମିସ୍ତ୍ରୀ